ଆପଣ ଏଟିଏମ୍ରୁ ଟଙ୍କା ନିଶ୍ଚିତ ଉଠାଇଥିବେ, କିନ୍ତୁ କେବେ ଏଟିଏମ୍ ଭଳି ମେସିନ୍ରୁ ପେଟ୍ରୋଲ ବାହାରୁଥିବାର ଦେଖିଛନ୍ତି କି? ସାଧାରଣତଃ ଏଟିଏମ୍ ମେସିନ୍ରେ କାର୍ଡ଼ ପୁରାଇଲେ ଟଙ୍କା ବାହାରିବା ସମସ୍ତେ ଜାଣିଛନ୍ତି, ମାତ୍ର ଟଙ୍କା ପୁରାଇଲେ ପେଟ୍ରୋଲ ବାହାରିବା ଯନ୍ତ୍ର ନିର୍ମାଣ କରି ସମସ୍ତଙ୍କୁ ଚକିତ କରିଛନ୍ତି ଜଣେ ଆଦିବାସୀ ଯୁବକ। ଏଟିଏମ୍ରୁ ବାହାରୁଛି ପେଟ୍ରୋଲ, ଗରିବ ଆଦିବାସୀ ପୁଅଙ୍କ ବଡ଼ କମାଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବ୍ରାହ୍ମଣୀପାଳର ଯୁବକ ଜିତେନ୍ଦ୍ର ହେମ୍ରମ ଗାଁର ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପଟିଏ ନଥିବାରୁ ଗାଡ଼ିରେ ତେଲ ପକାଇବାକୁ 20 କିଲୋମିଟର ଦୂରକୁ ଯାଆନ୍ତି ଗାଁ ଲୋକ। ଫଳରେ ଅନେକ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆଉ ଏହି ସମସ୍ୟାକୁ ଦୂର କରିବାକୁ ଜିତେନ୍ଦ୍ର ଏକ ମିନି ପେଟ୍ରୋଲ ପମ୍ପ ମେସିନ୍ ଉଦ୍ଭାବନ କରିଥିଲେ, ଯେଉଁଥିରେ ଟଙ୍କା ପୁରାଇଲେ ପେଟ୍ରୋଲ ବାହାରୁଥିଲା। ତେବେ ଏହି ମେସିନ୍ରେ ଏବେ ଆଉ ଏକ ନୂଆ ଉଦ୍ଭାବନ କରିଛନ୍ତି ଜିତେନ୍ଦ୍ର, ଏଣିକି ଟଙ୍କା ସହ ଆପଣ ଚାହିଁଲେ ଡିଜିଟାଲ ପେମେଣ୍ଟ କଲେ ମଧ୍ୟ ଏଥିରୁ ପେଟ୍ରୋଲ ପାଇପାରିବେ। ଆଗେ ମୁଁ ପଇସାରେ ମୋ ପେଟ୍ରୋଲ ବାହାରୁଥିଲା, ପାଖରେ ଟାଙ୍କି ନାହିଁ, ତ ଏଠି ଏପଟେ ଭଗାମୁଣ୍ଡରେ ଟାଙ୍କି ଅଛି, ଏପଟେ ଡୁବରେ ଟାଙ୍କି ଅଛି, ତ ମୁଁ ପଇସାରେ ମୋ ନିଜ ପେଟ୍ରୋଲ ଏଟିଏମ୍ ବନେଇଥିଲି, ତ କ୍ୟାସ୍ ସେତେବେଳେ ଚାଲୁଥିଲା ଖାଲି 100 ଟଙ୍କା, ତ ମୁଁ ଭାବିଲି ଲୋକଙ୍କ ଡିମାଣ୍ଡ ଥିଲା ଯେ ନୂଆ 100 ଟଙ୍କା ଚାଲିବ, ତ ମୁଁ ବହୁତ ଚେଷ୍ଟା କଲି ନୂଆ ପାରିଲିନି। ତାପରେ ଲାଷ୍ଟକୁ ମୁଁ ଫୋନ୍ପେଟା ଲିଙ୍କ୍ କଲି ୟା ସହିତ, ତ ଫୋନ୍ପେରେ ଏବେ 100 ଟଙ୍କା ପଡ଼ିଲେ ଫୋନ୍ପେରେ ଅଟୋମେଟିକ୍ ସେ ତେଲ ବାହାରିଯିବ। ତ ମୁଁ ଯଦି ସରକାର ମୋତେ ଆଉ କିଛି ସହାୟତା କରନ୍ତି, ତ ଆର୍ଥିକ ସହାୟତା, ତ ଆଗକୁ ମୁଁ ନୂଆ ନୂଆ କିଛି କରିପାରିବି। ଅନ୍ୟପଟେ ପେଟ୍ରୋଲ ପାଇଁ ଦୂରବାଟ ଯିବାକୁ ପଡ଼ୁନଥିବାରୁ ଏବଂ ଦିନ ରାତି ସେବା ପାଇପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ। ଏଠି ଯେଉଁ ଏଟିଏମ୍ ପେଟ୍ରୋଲ ଟାଙ୍କି କରାହେଇଛି, ବହୁତ ଖୁସି। ଏ 20 କିଲୋମିଟର ଭିତରେ କୌଣସି ପେଟ୍ରୋଲର ସୁବିଧା ନଥିଲା, ଏ ଅଞ୍ଚଳର ପିଲା ଗୋଟେ ନିଜ ବୁଦ୍ଧିବଳରେ ପେଟ୍ରୋଲ ଟାଙ୍କିଟେ କରିଛି, ପଇସା ପୁରେଇଲେ ପେଟ୍ରୋଲ ବାହାରିବ। ତା'ର ଏ ବର୍ଷ ଫେରେ ନୂଆ ସିଷ୍ଟମ କରିଛି, ଫୋନ୍ ପେ ଗୁଗୁଲ୍ ପେ ମାଧ୍ୟମରେ ତା'ର ପେଟ୍ରୋଲ ବାହାରିବ, ଆଉ ପୁରୁଣା 100 ଟଙ୍କା ଆଭେଲେବୁଲ ହେଉନାହିଁ, ଆଉ ଏଟିଏମ୍ର ତ କ୍ୟାସ୍ ପାଇଁ ଅସୁବିଧା ହେଉଥିଲା। ଆମ ଅଞ୍ଚଳବାସୀ ବହୁତ ଖୁସି, ଯା ହଉ ତାକୁ ଧନ୍ୟବାଦ, ଏ ଯେଉଁ ନୂଆ ସିଷ୍ଟମ କରିଛି। ଆମେ ସରକାରଙ୍କୁ ସାହାଯ୍ୟ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଆଉ ଟିକେ ସେ ଡେଭଲପ୍ କରିପାରନ୍ତା। ଗରିବ ଘରେ ଜନ୍ମ ହୋଇଥିବା ଜିତେନ୍ଦ୍ର ଟଙ୍କା ଅଭାବରୁ 10ମ ଶ୍ରେଣୀ ପରେ ଆଉ ପାଠ ପଢ଼ିପାରିନଥିଲେ। ପାଖରେ ସିନା ଟଙ୍କା ନାହିଁ, ହେଲେ ଦୃଢ଼ ଇଚ୍ଛାଶକ୍ତି ଏବଂ ନିଜ ଦକ୍ଷତା ବଳରେ ଆଜି ବଡ଼ ସଫଳତା ପାଇପାରିଛନ୍ତି ଜିତେନ୍ଦ୍ର। ତେବେ ଆଗକୁ ସରକାରୀ ସହାୟତା ମିଳିପାରିଲେ ଏମିତି ଅନେକ କିଛି ନୂଆ ଯନ୍ତ୍ରାଂଶ ଉଦ୍ଭାବନ କରିପାରିବେ ବୋଲି ସେ ଆଶା ରଖିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାଏଙ୍କ ରିପୋର୍ଟ, କନକ ନ୍ୟୁଜ।